ଆଜିଠୁ 24 ତାରିଖ ଯାଏଁ ବିଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ଆଜିରୁ 21 ତାରିଖ ଯାଏଁ ଜାପାନ ଗସ୍ତରେ ଯିବେ ମୋଦି। ଜାପାନ ପ୍ରଧାନମନ୍ତ୍ରୀ କିଶିତା ଫୁମିଓଙ୍କ ନିମନ୍ତ୍ରଣ ରକ୍ଷା କରି ଜାପାନ ଯାଉଛନ୍ତି ପିଏମ୍। ଏହି ଗସ୍ତ ସମୟରେ ହିରୋସୀମାରେ G7 ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବେ। ଅଂଶୀଦାର ଦେଶମାନଙ୍କ ସହିତ ଅଧିବେଶନରେ ଶାନ୍ତି ସ୍ଥିରତା ଏବଂ ସମୃଦ୍ଧତା ଉପରେ ଆଲୋଚନା ହେବ। ବୈଠକ ପରେ କିଛି ଅଂଶଗ୍ରହଣକାରୀ ନେତାଙ୍କ ସହିତ ଦ୍ୱିପାକ୍ଷିକ ବୈଠକ ମଧ୍ୟ କରିପାରନ୍ତି ମୋଦି। ଏହାପରେ ପାପୁଆ ନ୍ୟୁଗିନିର ପୋର୍ଟ ମୋର୍ସବି ଯାତ୍ରା କରିବେ ପ୍ରଧାନମନ୍ତ୍ରୀ। ସେଠାରେ ଏଫ୍ଆଇପିସିର ତୃତୀୟ ଶିଖର ସମ୍ମିଳନୀକୁ ସମ୍ବୋଧନ କରିବେ। ଏହା ସହିତ ପାପୁଆ ନ୍ୟୁଗିନିର ପ୍ରଧାନମନ୍ତ୍ରୀ ଜେମ୍ସ ମାରାପେଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ତେବେ ପାପୁଆ ନ୍ୟୁଗିନିକୁ ଏହା ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଗସ୍ତ ହେବ। ଏହାପରେ 22-24 ତାରିଖ ଯାଏଁ ଅଷ୍ଟ୍ରେଲିଆ ଗସ୍ତ ରହିବେ ମୋଦି। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନୀଙ୍କ ନିମନ୍ତ୍ରଣ ରକ୍ଷା କରି ସିଡ୍ନୀ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। May 23ରେ ସିଡ୍ନୀରେ ଏକ କାର୍ଯ୍ୟକ୍ରମରେ ଭାରତୀୟ ସମୁଦାୟକୁ ସମ୍ବୋଧିତ କରିବେ ମୋଦି।